ଜଳ ଘେରରେ ବେହାଲ ଅନୁଗୁଳବାସୀ। ପାଣି ଘେରରେ ଦିନ କାଟୁଛନ୍ତି ଅନୁଗୁଳ ପୌରପାଳିକାର 9 ନମ୍ବର ୱାର୍ଡବାସୀ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାରେ 2 ଦିନ ହେଲା ଲଗାଣ ବର୍ଷା ଚାଲିଛି। ଫଳରେ ବର୍ଷା ପାଣି ବିଭିନ୍ନ ଅଞ୍ଚଳକୁ ଘେରି ରହିଛି। ଯୁଆଡ଼େ ଦେଖିବ ଖାଲି ପାଣି, ପାଣି ଆଉ ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଚଳପ୍ରଚଳ କରୁଛନ୍ତି ଅନୁଗୁଳବାସୀ। ଅନୁଗୁଳ ପୌରପାଳିକାର 9 ନମ୍ବର ୱାର୍ଡରେ ବସବାସ କରୁଥିବା ପ୍ରାୟ 500ରୁ ଅଧିକ ଲୋକଙ୍କ ଅବସ୍ଥା ସମାନ। ଅନୁଗୁଳ ସହର ଯାକର ବର୍ଷା ପାଣି 9 ନମ୍ବର ୱାର୍ଡ ଅଞ୍ଚଳରେ ପ୍ରଭାବିତ ହେଉଛି। ଫଳରେ ସହର ମଝିରେ ନଦୀର ଭ୍ରମ ସୃଷ୍ଟି ହେଉଛି। ଅଧିକ ସମୟ ଧରି ପାଣି ଜମା ରହିବାରୁ ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଛି। 2 ଦିନ ହେଲା ଘର ସମସ୍ତ ଜିନିଷପତ୍ର ପାଣି ଭିତରେ ରହିଛି। ଫଳରେ ରୋଷେଇ କରିବା ବି ଅସମ୍ଭବ ହୋଇପଡ଼ିଛି। ନିଜ ଘରେ ପାଣି ପଶି ରହିଥିବାରୁ ଲୋକେ ବାଧ୍ୟ ହୋଇ ଅନ୍ୟମାନଙ୍କ ଘରକୁ ଯାଇ ଆଶ୍ରୟ ନେଉଛନ୍ତି। ତେବେ ଏହି ସମସ୍ୟା ନେଇ ଆଜି ଜଳଘେରରେ ରହୁଥିବା ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିବା ସୂଚନା ଏଇ ମିଳିଛି। ଯେଉଁ ବର୍ଷା ପାଣି ପାଇଁ ଯେଉଁ ଘର ଗୁଡ଼ିକ ବୁଡ଼ି ରହି, କେତେ ଜଣ ପାଣି ଘରରେ ଅଛନ୍ତି ଆଉ କେମିତି କ'ଣ ଏ ପାଣି ଆସିଲା ଏଠି କୁଆଡ଼େ? ବର୍ଷା ଘେରରେ ଯେଉଁ ପାଣି ସବୁ ରହୁଛି, ଏଇଟା ହେଲା ଅନୁଗୁଳ ସହରର ମୁଖ୍ୟ ନାଳ। ଏଇଟା ପୁରା ଅପ୍ ଟୁ ଜରାସିଂହାରୁ ନେଇକି ଅନୁଗୁଳ ଟାଉନର ପାଣି ଏଇ ନାଳରେ ଯାଏ। ଏଠି ଆମର ଯେଉଁ କାଉନସିଲର ମାନେ ଅଛନ୍ତି, ସମସ୍ତେ ଯେଉଁ ଜମି ଦଲାଲ ଅଛନ୍ତି, ଯେଉଁ ପ୍ଲଟିଂ କରୁଛନ୍ତି, ପ୍ଲଟିଂ ବାଲାଙ୍କ ସହିତ ମଧୁଚନ୍ଦ୍ରିକା କରିବା ଫଳରେ ଆଜି ଏ ଦଶା ଭୋଗାଇଛି। ତଳ ମୁଣ୍ଡରେ ମାଟି ପକାଇକି ହାଇଟ୍ କରିଛନ୍ତି। ତେଣୁ ଉପର ମୁଣ୍ଡରୁ ଯେଉଁ ପାଣିଟା ଆସୁଛି, ସେ ପାଣିଟା ତୁଡ଼ିକି ବସ୍ତି ଅଞ୍ଚଳରେ ପଶୁଛି। ଏଠି କିଛି ନହେଲେ ବି 500ରୁ 700 ଘର ଲୋକ ଆଜି ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଘରମାନଙ୍କରେ ସାପ, ବେଙ୍ଗ ସବୁ ପଶିବା ଷ୍ଟାର୍ଟ କଲେଣି ଆଉ ଝାଡ଼ା ବାନ୍ତି ବି ଲୋକ ହେବାର ବହୁତ ସମ୍ଭାବନା ଅଛି। କେତେ ଦିନ ହେଲାଣି ପାଣି ଘରେ? ପାଣି ବର୍ଷା 4ରୁ 6 ଦିନ ହେଲାଣି ପାଣି ରହିଲାଣି। ଲୋକ ଯାଇକି ଆଡ଼ମିନିଷ୍ଟ୍ରେ ମାନେ ସରକାରୀ ମ୍ୟୁନିସିପାଲିଟି ଅଫିସକୁ ଯାଇଛନ୍ତି, କଲେକ୍ଟରଙ୍କ ପାଖକୁ ଯାଇଛନ୍ତି। କୌଣସି ପଦାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଏଇ ଜାଗାକୁ ଆସିନାହାନ୍ତି। ପରିଚୟ ଟିକେ ଦେବେ? ହଁ ଆଜ୍ଞା, ମୁଁ ସଂଯୁକ୍ତା ନାୟକ। ଆଉ ନମ୍ବର ୱାର୍ଡ ଏଇଟା? ଏଇଟା 9 ନମ୍ବର ୱାର୍ଡର। ଏ କ'ଣ 9 ନମ୍ବର ୱାର୍ଡ, କେତେ ଘର ପାଣି ଭାସି? ଏଇଟା ହୁଲୁରସିଙ୍ଗା, ଆମର 9 ନମ୍ବର ୱାର୍ଡ। ସମସ୍ୟା କ'ଣ? ଆଉ ସମସ୍ୟା ଆମର ହେଲା, ଆମେ ବହୁତ ଅଭିଯୋଗ କରିଛୁ, କିନ୍ତୁ ଏ ପାଣି ଏବେ ଆମ ଘର ଭିତରେ ପଶିଯିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଆଉ ଆମର ପିଲାମାନଙ୍କର ବି ବହୁତ କ୍ଷତି ହେଉଛି, ରୋଗ ବାଗରେ ବି ବହୁତ ପଡ଼ିଗଲେଣି। ଏଠି ବିଶେଷ କରି ଆମର ଏଇ ହୁଲୁରସିଙ୍ଗାର ଜଣକୁ ବି କରେଣ୍ଟ ହେଲା, ଜଣେ ପୁରା ମରିଗଲେ। ଆଉ ତା ଭିତରେ ଏଇଭଳିଆ ହେଇଛି ଯେ ଆଉ ଆମର ଘର ଦ୍ୱାରରେ ଯେଉଁ ପାଣି ଭର୍ତ୍ତି ହେଇଯାଇଛି, ଆଉ ବହୁତ ସମସ୍ୟା ବଢ଼ିଗଲାଣି। ଆଉ ଏ ସମସ୍ୟା ପାଇଁ ବୋଲି ଆମର ସମସ୍ତେ ବହୁତ ଚିନ୍ତିତ ହେଲୁ ନା। ଆମେ ଯେତେବେଳେ ଅଫିସରମାନଙ୍କୁ ଯାଇକି ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ବସ୍ତି ବାସିନ୍ଦା। କିନ୍ତୁ ଏଇଟା ବସ୍ତି ନୁହେଁ, ଏଇଟା ଆମର ମୂଳ ବାସିନ୍ଦା। ଆମର ଏଇଟା ବହୁତ ପୂର୍ବରୁ ଆମର ବହୁତ ପରିବାର ବି ବଢ଼ିଯିବା ହେତୁ ଆମେ ଅଭିଯୋଗ ବି କରିଛୁ। ଆମର ଜାଗା ଟିକେ ହେଉନି ବୋଲି, ଆମକୁ ଜାଗା ବି ସରକାର ଦିଅନ୍ତୁ ବୋଲି ଆମେ ବି ଅଭିଯୋଗ କରିଛୁ। ଯେ ମାଉସୀ, ଆଉ ମୋର ଗୋଟିଏ ଗୋଟିଏ କଥା ଯେ ଏଇଟା ଆପଣ କେତେ ବର୍ଷ ହେଲାଣି ରହିଲେଣି? ଆମର ପୂର୍ବରୁ ହେଇଗଲାଣି, 100-150 ବର୍ଷ ହେଇଯିବ ଏମିତି। ଆପଣ ଯେତେବେଳେ ଆଜି କଲେକ୍ଟରଙ୍କୁ ଯାଇଥିଲେ ଦେଖା କରି, କଲେକ୍ଟର କ'ଣ କହିଲେ? କଲେକ୍ଟର ଆଜ୍ଞା କହିଲେ, ସିଏ ମାନେ କହିଲେ ଯେ ଆଉ ତମେ ଏଇଟା ବାସିନ୍ଦା ଲୋକ, ତମର ଏଇଟା ମାନେ ବସ୍ତି, ଏଇଟା ବସ୍ତି ତୁମର। କିନ୍ତୁ ନୁହେଁ, ଏଇଟା ଆମେ ମୂଳ ବାସିନ୍ଦା ଲୋକମାନେ, ଆମର ପୂର୍ବ ଯେଉଁ ଲୋକମାନେ ଥିଲେ। ଯେହେତୁ ଆମର ଏ ବସ୍ତିଟା ବଢ଼ିଗଲାଣି, ଆଗକୁ ଆହୁରି ଆମର ପିଢ଼ି, ଆମକୁ ଜାଗା ବି ଦରକାର ପଡ଼ୁଛି। ତ କ'ଣ ଚାହୁଁଛନ୍ତି, କ'ଣ କେବଳ ସମସ୍ୟା? କେବଳ ଏଇ ବର୍ଷା ପାଣି ନା ଅଲଗା ପାଣି ଏଠାରେ ଆସୁଛି? ଏଇଟା ନାଳ ନର୍ଦ୍ଦମା ବଜାରର ପାଣିଟା ବି ପଶିଯାଉଛି। ବର୍ଷା ପାଣି ସହିତ ମିକ୍ସ ହେଇଗଲା ବେଳେ ଆମ ଘର ଭିତରେ ପୁରା ଫୁଲ୍ ତ ହେଇଯାଉଛି। କ'ଣ ଚାହୁଁଛନ୍ତି କ'ଣ ଆପଣ? ଚାହୁଁଛୁ ଆମର ଏଇଠିର କିଛି ଗୋଟେ ସୁବିଧା, ନାଳ ନର୍ଦ୍ଦମାର ହଉ, ରାସ୍ତା ଘାଟର ହଉ, ଲୋକମାନଙ୍କର ଯାହାର ଘର ଦ୍ୱାର ନାହିଁ ସେମାନଙ୍କୁ ଘର ଦ୍ୱାର ମିଳୁ, ଯେଉଁମାନଙ୍କର ପଟା ନାହିଁ ସେମାନଙ୍କୁ ପଟା ବି ମିଳୁ, ଆଉ ଲୋକମାନେ ଯେଉଁମାନେ ଅସୁବିଧା ହେଉଛନ୍ତି, ଅସୁବିଧାରେ ପଡ଼ିଥିବା ଲୋକମାନଙ୍କର ସୁବିଧା ହଉ। ଆମର ପିଲାମାନେ, ଆମର ସବୁ ସମସ୍ତେ ସ୍ୱାସ୍ଥ୍ୟ ସମସ୍ତଙ୍କର ଯେପରି ସୁରକ୍ଷିତ ରହିବ ଆଉ ଆମର ଯେମିତି କ୍ଷତି ନ ହଉ, ଆମେ ସେଇଆ ଚାହୁଁଛୁ।